आज हूँ पवित्र मकर संक्रांति आप समस्त को हार्दिक शुभेच्छा और शुभकामना। आपण मैंने समस्ते जानते मकर संक्रांति केवल आम राज्य नुहे विभिन्न राज्य में पालन कर शिव मंदिर जाऊँगी आपण मैंने समस्त शिव को दर्शन करेंगे। तो ये शिव मंदिर जाऊँगी तेज चल मंदिर ठाकुर दर्शन करवा। ठाकुर पाक ना ना भागस्य मित्र सब परिवार ये होचंती महामाई देवी एबे चलतु आम साही मंदिर दर्शन करवा। बर्तमान मंदिर चतुर्पार्श्व थिबा देवता मानक देखंतु। ये होउछंती आम साही शिव मंदिर चतुर्पार्श्व थिबा देवदेवी। एबे यहाँ दर्शन करंतु। मंदिर देखा बहुत सुंदर। मंदिर तो पूजा पूजी सरीगला। एबे चलतु घर को जीवा। घरे से कौन हो देखा। आज जेहेतु मकर संक्रांति तो समस्त घर मकर चाउल तो निश्चय थी आम घर भी हम। तेज चलतु बर्तमान मकर चाउल नड़िया भांगा चलती। बो नड़िया भांगुंट यापर मकर चाउल प्रस्तुत हम। पूर्वर बहुत सब फल काटी पकई देती। एवं खिसमिस काजू पकेबे नड़िया पड़ो नड़िया क्षीर खुआ एमती विभिन्न प्रकार जिनस पड़ी मकर चाउल हुए आप समस्ते जानते। आम घर बहुत से सब जिन पकाउं यापर आम मकर चाउल प्रस्तुत हम। बर्तमान मकर चाउल प्रस्तुत है। ठाकुर पाखे भोग लगे देखु बर्तमान भोग कर प्रसाद समस्ते सेवन करेंगे। बड़ बढ़िया।
ବର୍ତ୍ତମାନ ଆମର ପୂଜା ସରିଯାଇଛି, ଏବେ ଖାଇବା ସମୟ। କିନ୍ତୁ ମୁଁ ବର୍ତ୍ତମାନ ଭୋଗ ଖାଉନି କାରଣ ଭୋଗ ଚାମଚରେ ଖିଆଯାଏନି। ତ ମୁଁ ବର୍ତ୍ତମାନ ଖାଇବି ଆଉ କେମିତି ଟେଷ୍ଟ ଅଛି ଦେଖିବି। ଏମିତିରେ ବି ମୋ ବୋଉ ବହୁତ ଟେଷ୍ଟ କରନ୍ତି। ଖାଲି ମୋ ବୋଉ ନୁହେଁ, ଦୁନିଆରେ ସମସ୍ତଙ୍କ ମାଆ ଯାହା ବି ରାନ୍ଧନ୍ତି ତାଙ୍କ ପିଲାଙ୍କୁ ଭଲ ଲାଗେ, ସେଥିପାଇଁ କହିଦେଲି। କିନ୍ତୁ ଆମ ବୋଉ ଯେଉଁ କରନ୍ତି ତାଙ୍କ କରିବାର ଟେଷ୍ଟଟା ଅଲଗା ଥାଏ, ସେଥିପାଇଁ ମୁଁ ତ ଫ୍ରେଣ୍ଡସ୍ ଆଜି ତ ସମସ୍ତଙ୍କ ଘରେ ମକର ଚାଉଳ ହେଇଥିବ, ସମସ୍ତେ ବି ଘରେ ଖାଇଥିବେ। ସତରେ କ'ଣ ସେ ମକର ଚାଉଳ ଖାଇବାର ମଜା ଆଉ ଅଛି ନା ସେ ଯେଉଁ ଗୁଡ଼ି ଉଡ଼େଇବାର ମଜା ଆଉ ଅଛି? କାହିଁ ସେ ମଜା ତ ଆଉ ନାହିଁ। ଆମେ ପିଲାଦିନେ ଦେଖିଛୁ, ମାନେ ଆମ ଉପରେ ଯେଉଁ ଭାଇ ମାନେ ସବୁ ଥାଆନ୍ତି ସେମାନେ ଗୁଡ଼ି ଉଡ଼େଇବା କେତେ ମଜା କରନ୍ତି। ଗୁଡ଼ି ଉଡ଼େଇବା ତାଙ୍କ ଆଖିରେ ନିଦ ହିଁ ହଜିଯାଇଥାଏ। କିନ୍ତୁ ସତରେ କ'ଣ ସେ ଦିନ ଆଉ ଅଛି? ମାନେ ସେ ଦିନ ହିଁ ଦେଖିବାକୁ ମିଳୁନି। ଖାଲି ସମସ୍ତେ ମାନେ ଗୁଡ଼ି ଉଡ଼େଇବା ପାଇଁ ସାଙ୍ଗ ଭିତରେ ଯେଉଁ କଳ ବାଦ ବିବାଦ ହୁଏ, ସେଥିରେ ଗୋଟେ ଅନେକ ଗୋଟେ ନିଆରା ମଜା ଥାଏ, ଯେଉଁ ମଜା କି ଏବେ ଦେଖିବାକୁ ହିଁ ମିଳୁନାହିଁ। ତ ଏବେ କାଲି ସମସ୍ତଙ୍କ ଘରେ ରହିକି ନିଜ ନିଜ ପରିବାର ଭିତରେ ପାଳିବାର ସମୟ। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଆମେ କାହା ପାଖକୁ ବି ଯାଇ ସାଙ୍ଗସାଥି ଗୁଡ଼ି ଉଡ଼େଇବା ଉଚିତ ନୁହେଁ, କାରଣ ଏହି ପେଣ୍ଡାମିକ୍ ସିଚୁଏସନ୍ ଆମକୁ ଘରେ ରହି ଆମ ଘର ସଦସ୍ୟମାନଙ୍କ ସହିତ ସବୁ ପର୍ବ ପାଳନ କରିବାର ଅଛି। ତେଣୁ ଆମେ ସମସ୍ତେ ଘରେ ରହିକି ଯେତିକି ପାରୁଛେ ସେତିକି ଖୁସି ଆମ ଘର ସଦସ୍ୟମାନଙ୍କ ସହିତ କରିବା ଉଚିତ। ବାହାରକୁ ଯିବା ନାହିଁ କି ଏହି ସିଚୁଏସନ୍ରେ କୌଣସି ଅସୁବିଧା ଆମେ ଘରକୁ ଆଣିବା ନାହିଁ। ତେଣୁ ଆମେ ସମସ୍ତେ ଘରେ ରହିକି ଯେତିକି ପାରୁଛେ ସେତିକି ଖୁସି ଆମ ଘର ସଦସ୍ୟମାନଙ୍କ ସହିତ କରିବା ଉଚିତ। ବାହାରକୁ ଯିବା ନାହିଁ କି ଏହି ସିଚୁଏସନ୍ରେ କୌଣସି ଅସୁବିଧା ଆମେ ଘରକୁ ଆଣିବା ନାହିଁ। ତେଣୁ ଆଶା କରୁଛି ସମସ୍ତେ ଆମେ ଘରେ ରହିବା, ସୁସ୍ଥ ରହିବା ଆଉ ସୁରକ୍ଷିତ ରହିବା। ତ ଫ୍ରେଣ୍ଡସ୍, ମୁଁ ମୋର ଦୈନନ୍ଦିନ ଜୀବନରେ ବହୁତ ପ୍ରକାର ଘଟଣା ଆପଣମାନଙ୍କ ପାଖକୁ ନେଇକି ଆସିବି, କିନ୍ତୁ ଏବେ ଜଷ୍ଟ ଛୋଟ ମୁଁ ଭିଡ଼ିଓ ବନାଉଛି। ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମୋତେ ବହୁତ ଭଲ ପାଇବା ଦେବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ମୁଁ ମୋର ଦୈନନ୍ଦିନ ଜୀବନରେ ଯଦି ମୋର ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆପଣ ଯେଉଁଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେଇଭଳି ଭାବରେ ଭିଡ଼ିଓ ଆପଣଙ୍କ ପାଖକୁ ଦେବି। ଏଇଠି ଏଣ୍ଡ କରୁଛି। ତ ସମସ୍ତେ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ଧନ୍ୟବାଦ।